ମନରେଗା ଯୋଜନାରେ ମହାଦୁର୍ନୀତି, ଫେକ୍ ଜବ୍ କାର୍ଡ଼ କରି ଟଙ୍କା ହରିଲୁଟ୍, ଗରିବଙ୍କ ପେଟରେ ଲାତ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ନାଁରେ ଜବ୍ କାର୍ଡ଼ କରି ଲୁଟି ନେଲେ ଟଙ୍କା। ଦୁର୍ନୀତିର ଗନ୍ତାଘର ପାଲଟିଛି କେନ୍ଦୁଝର ଘଟଗାଁ ବ୍ଲକ ଅନ୍ତର୍ଗତ ପୁରୁମୁଣ୍ଡା ପଞ୍ଚାୟତ ପଟାପୁରୀ ଗାଁରେ ମନରେଗା ଯୋଜନାରେ ବଡ଼ ଧରଣର ହରିଲୁଟ୍। ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। ପଞ୍ଚାୟତ ଅଫିସରୁ ମିଳିଥିବା ଏହି ଦସ୍ତାବିଜ ଖୋଲିଦେଇଛି ବଡ଼ ଦୁର୍ନୀତିର ଗନ୍ଧ। ହେଲେ ସବୁ ଦେଖି ପ୍ରଶାସନ ଚୁପ୍ ହୋଇ ବସିଛି। ଗରିବମାନଙ୍କୁ ରୋଜଗାର ଦେବା ପାଇଁ ତିଆରି ହେଲା ଯୋଜନା, ହେଲେ ଯେଉଁମାନେ ଯୋଜନାରେ କାମ କରିଛନ୍ତି ସେମାନଙ୍କୁ ମିଳିନି ପ୍ରାପ୍ୟ। ଶ୍ରମିକମାନଙ୍କ ପ୍ରାପ୍ୟ ଖାଇଲା କିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ସପ୍ତାହେ ଗୋଟେ ସପ୍ତାହରେ କାମ କରିନି, ସେ ସପ୍ତାହରେ ବି ପଇସା ପାଇନୁ ନାହିଁ, ଆଉ ସେ ପଇସା ବି ଆସିଲା ବି ନାହିଁ। ଆମେ ପଚାରୁଛୁ ପଇସା କାହିଁକି ଆସୁ, ଏତେ ଦିନ ଆମେ ତେଲ ଲୁଣ ପାଇଁ ଆମେ ହଇରାଣ ହେଉଛୁ, କାମ କରୁଛୁ, ସେଇଗା ବି ଆମକୁ ପଇସା ଦେଉନି। ଗ୍ରାମ ସାଥୀ ହେଉଛି ପରମାନନ୍ଦ ନାୟକ, ସେ ବହୁତ ମାନେ ଇଏ ମାନେ କାହାର ମାନେ ଜବ୍ କାର୍ଡ଼ରେ ସେ ଅନ୍ୟ ଲୋକଙ୍କର ପଇସା ପକାଉଛି, କିନ୍ତୁ କାମ କରା ଲୋକ ଠିକ୍ରେ ମଜୁରୀ ପାଉନାହାନ୍ତି, ଆଉ ସବୁ ଚାକିରିଆ ବଡ଼ ବଡ଼ିଆ ଲୋକ ତାଙ୍କ ନାଁରେ ସବୁ ଆକାଉଣ୍ଟରେ ସବୁ ପଇସା ଉଠାଇଛି, ସେ କେମିତି ଉଠୁଛି କେହି ବି ଜାଣିପାରୁନାହାନ୍ତି, ଆଉ ଆଉ କାମ କରୁଥିବା ଲୋକ କିନ୍ତୁ ଠିକ୍ ମଜୁରୀ ପାଉନାହାନ୍ତି। ଗୋଟେ ସପ୍ତାହ କାମ ଗଲା, ମନେକର ଯେଉଁ 1200 ଟଙ୍କା ମୋର ହାଜିରା ହେଲା, ସିଏ ମୁଁ କାମ କରିନି ଆଜ୍ଞା, କିନ୍ତୁ ମୋ ଜବ୍ କାର୍ଡ଼ରେ ପକାଇକି ଆଜ୍ଞା 200 ଟଙ୍କା ମୋତେ ଦିଅନ୍ତୁ, ଆଉ 1000 ଟଙ୍କା ମୋତେ ଆଣିକି ଉଠାଇକି ଦିଅନ୍ତୁ। 200 ଟଙ୍କା ଜବ୍ କାର୍ଡ଼ବାଲାକୁ ଦେଉଛି ଆଜ୍ଞା, 1000 ଟଙ୍କା ସିଏ ଗ୍ରାମସାଥୀ ଖାଉଛି। ତଦନ୍ତ ଆଜ୍ଞା ସିଏ ଇନକ୍ୱାରୀ ହେଉ, କିନ୍ତୁ ସିଏ ଏଠୁ ବହିଷ୍କାର ହେଉ। ଯେଉଁମାନେ ଚାକିରିଆ ସ୍ୱଚ୍ଛଳ ବ୍ୟକ୍ତିର ଲୋକ ତାଙ୍କ ନାଁରେ ଏମାନେ କାମ କରୁଛନ୍ତି, କିନ୍ତୁ ୟାଙ୍କ ମଷ୍ଟରୋଲ୍ ତାଙ୍କ ନାଁରେ ପକାଇକି ସେ ପଇସା ହଡ଼ପ କରୁଛନ୍ତି, ତା ଫଳରେ ଆମର ଏ ଲୋକ ସବୁ ପଇସା ପାଇପାରୁନାହାନ୍ତି। ମନରେଗା ଯୋଜନା ଟଙ୍କା ଆତ୍ମସାତ, ଏପରିକି ମନରେଗା କାର୍ଯ୍ୟର ମଷ୍ଟର ରୋଲ୍ରେ ମଧ୍ୟ ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି। ଘଟଣା ଜଣାପଡ଼ିବା ପରେ ବିଡିଓଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଛି, ଏବଂ ତଦନ୍ତ ପରେ ଦୁର୍ନୀତି ହୋଇଥିବା ଜଣାପଡ଼ିଥିଲା। ଯେଉଁମାନେ କି ଅଣକୁଶଳୀ ଶ୍ରମିକ ଓ ଗାଁରେ ରହୁନଥିବା ସେମାନଙ୍କ ଖାତାକୁ ଟଙ୍କା ଯାଇଥିବା ଜଣାପଡ଼ିଥିଲା। ସେପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି। ମୋତେ ଲିଖିତ ଦେଇଛନ୍ତି, ଏବଂ ସେଇ ଲିଖିତକୁ ଆଧାର କରିକି ମୁଁ ସେ ଗାଁକୁ ଯାଇଥିଲି ଏବଂ ଇନକ୍ୱାରୀ ମଧ୍ୟ କରିଥିଲି, ଏବଂ ଯାହା ରିପୋର୍ଟ ମୁଁ ସେଠୁ ଆଣିଛି ତାହା ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଣାଙ୍କୁ ମୁଁ ପ୍ରଦାନ କରିଅଛି। ଦେଖନ୍ତୁ, ସେ ଅଭିଯୋଗ ମୋ ପାଖରେ ରିସିଭ୍ ହୋଇଛି, ଏବଂ ସେ ବାବଦରେ ମୁଁ ଗୋଟେ କମିଟି କନଷ୍ଟିଚ୍ୟୁଟ୍ କରିଛି, ABDO ଏବଂ APO ଏବଂ ଫାଇନାନ୍ସର ଆକାଉଣ୍ଟ ଅଫିସରଙ୍କୁ ବେସ୍ କରିକିନା ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି ଯେ 3 ଦିନ ଭିତରେ ସେମାନେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସେଇଟା କେତେଦୂର ଆମେ ଜେନୁଇନ୍ନେସ୍ ଦେଖିବା, ଏବଂ ସେଥିରେ ଯଦି ଗାଁ ସାଥୀ ତା ଦେହରେ ଇନଭଲ୍ଭ ଥିବ ନିଶ୍ଚିନ୍ତ ଭାବରେ ତାକୁ ଟର୍ମିନେଟ୍ କରିଦିଆଯିବ। କରୋନା ସମୟରେ ଶ୍ରମିକଙ୍କୁ କାମ ଯୋଗାଇ ଦେବା ପାଇଁ ଯୋଜନା ହୋଇଛି, ଅନୁଦାନ ବି ଆସୁଛି, ମାତ୍ର ଠିକାଦାର ଓ ଅଧିକାରୀ ଯୋଜନା ଟଙ୍କା ଆତ୍ମସାତ କରୁଛନ୍ତି। ଏହା କେବଳ ପାଟନା ବ୍ଲକର କଥା ନୁହେଁ, ସାରା କେନ୍ଦୁଝର ଜିଲ୍ଲାରେ ଏମିତି ସ୍ଥିତି। କେଉଁଠି ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଜବ୍ କାର୍ଡ଼ ହାତେଇଛନ୍ତି, ତ ଆଉ କେଉଁଠି ମେସିନ୍ କରିଛି କାମ, ଆଉ ଏହି ଘଟଣା ପରେ କେବେ ହେବ ଆକ୍ସନ୍, ତା ଉପରେ ସମସ୍ତଙ୍କ ନଜର। ପୁରୁମୁଣ୍ଡା ପଞ୍ଚାୟତ ପଟ୍ଟାବାରୀ ଗ୍ରାମରେ ମନରେଗା ଯୋଜନାରେ ହୋଇଛି ବ୍ୟାପକ ଅନିୟମିତତା। ଅଣକୁଶଳୀ ଶ୍ରମିକ ଓ ସରକାରୀ ଚାକିରିଆଙ୍କ ବ୍ୟାଙ୍କ ଖାତାରେ ଅର୍ଥ ପକାଇ ହରିଲୁଟ୍ କରାଯାଇଛି। ତେବେ ଏହି ଘଟଣାରେ ବ୍ଲକ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ହିଁ ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପରିସରରୁ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍।